ସୁଖ ଆଉ ଦୁଃଖ ମଣିଷ ଜୀବନର ଗୋଟେ ପାର୍ଟ। ତୁମେ ମଣିଷ, ତୁମେ ସବୁ କିଛି କରିପାରିବ। ତୁମ ଦ୍ୱାରା ସବୁ କିଛି ସମ୍ଭବ। ବାସ୍, ବାହାନା ମାରିବା ବନ୍ଦ କର ଆଉ ଆଜିଠୁ କର୍ମ କରିଚାଲ ନିଜ ସ୍ୱପ୍ନକୁ ପୂରଣ କରିବା ପାଇଁ। ହଁ, ଲାଇଫରେ ଗୋଟେ ଏମିତି ସମୟ ଆସିବ, ତୁମକୁ ଲାଗିବ କି ମୋ ଜୀବନରେ ପୁରାପୁରି ହାରିଗଲି, ମୁଁ ଆଉ ଆଗକୁ ବଢ଼ିପାରିବି ନାହିଁ, ମୋ ଦ୍ୱାରା ଆଉ କିଛି ବି ସମ୍ଭବ ନୁହେଁ। କିନ୍ତୁ ଏଇଟା ସତ ନୁହେଁ। ଏହା ହେଉଛି ତୁମ ମନର ଭାବନା। ସତ ହେଉଛି, ତୁମେ ସବୁ କିଛି କରିପାରିବ। ବାସ୍, ଭାବିବା ବନ୍ଦ କରିଦିଅ। ଯଦି ଜଣେ ପିଲା ଚା ବିକ୍ରି କରି ଦେଶର ପ୍ରଧାନମନ୍ତ୍ରୀ ହେଇପାରେ, ତାହେଲେ ଜୀବନରେ କିଛି ବି ହେଇପାରେ। ଯଦି ଜଣେ ପିଲା ପେପର ବିକ୍ରି କରି ରାଷ୍ଟ୍ରପତି ଓ ମିସାଇଲ ମ୍ୟାନ୍ ହେଇପାରେ, ତାହେଲେ ଜୀବନରେ କିଛି ବି ହେଇପାରେ। ନେଲସନ୍ ମାଣ୍ଡେଲା, ସାଉଥ ଆଫ୍ରିକାର, 27 ବର୍ଷ ଜେଲରେ ରହିଲା ପରେ ଯଦି ସାଉଥ ଆଫ୍ରିକାର ରାଷ୍ଟ୍ରପତି ହୋଇପାରନ୍ତି, ତାହେଲେ ଜୀବନରେ କିଛି ବି ହେଇପାରେ। ଜ୍ୟାକମା 30 ଥର ଚାକିରିରୁ ରିଜେକ୍ଟ ହେଲା ପରେ ଯଦି ଅଲିବାବା ଭଳି କମ୍ପାନୀ ଠିଆ କରିପାରନ୍ତି, ତାହେଲେ ଜୀବନରେ କିଛି ବି ହେଇପାରେ। ତେଣୁ ନିଜକୁ ସବୁବେଳେ ଛୋଟ ଭାବିବା ବନ୍ଦ କର। ବଡ଼ ସ୍ୱପ୍ନ ଦେଖ ଆଉ ସେଇ ସ୍ୱପ୍ନକୁ ପୂରଣ କରିବା ପାଇଁ ପ୍ରତିଦିନ ହାର୍ଡ଼ୱାର୍କ କର। ଲୋକମାନେ କହିବେ, କିନ୍ତୁ ଲୋକମାନଙ୍କ କଥା ଯଦି ତୁମେ ଶୁଣିବ, ତାହେଲେ ତୁମେ ଆଗକୁ ବଢ଼ିପାରିବ ନାହିଁ। ତେଣୁ ଲୋକଙ୍କ କଥାକୁ ଇଗ୍ନୋର କର, ନିଜର କର୍ମ କରି ଚାଲ। ଜୀବନରେ ସବୁବେଳେ ଚାରୋଟି କଥା ମନେ ରଖିବ: ସ୍ୱପ୍ନ, ଧୈର୍ଯ୍ୟ, ପରିଶ୍ରମ, ଆତ୍ମବିଶ୍ୱାସ। ସ୍ୱପ୍ନ ଦେଖ, ବଡ଼ ବଡ଼ ସ୍ୱପ୍ନ ଦେଖ ଆଉ ସେ ସ୍ୱପ୍ନକୁ ପୂରଣ କରିବା ପାଇଁ ମେହନତ କର, ପରିଶ୍ରମ କର। ଲକ୍ଷ୍ୟ ସ୍ପଷ୍ଟ ରଖ। ପରିଶ୍ରମ, ପରିଶ୍ରମ ନିଜର ଲକ୍ଷ୍ୟ ଅନୁସାରେ କର, ନା କି ହଜାର ଲକ୍ଷ୍ୟ ରଖିବ ଆଉ ସେ ଲକ୍ଷ୍ୟ ପଛରେ ଧାଇଁବ। ହଜାର ଲକ୍ଷ୍ୟ ରଖିଲେ ତୁମେ କେବେ ବି ସକ୍ସେସ୍ ପାଇପାରିବ ନାହିଁ ତୁମ ଲାଇଫରେ। ବିନା ପରିଶ୍ରମରେ କେହି ବି ଆଜି ଯାଏଁ ସଫଳତା ପାଇପାରି ନାହାନ୍ତି। ତେଣୁ ପରିଶ୍ରମ କର। ଧୈର୍ଯ୍ୟ। ଗୋଟେ ଗଛକୁ ବି ଫଳ ଦେବା ପାଇଁ ସମୟ ଲାଗିଥାଏ। ତେଣୁ ସବୁବେଳେ ପେସେନ୍ସ ରଖ, ଧୈର୍ଯ୍ୟ। ସଠିକ୍ ଜିନିଷ ତୁମକୁ ଠିକ୍ ଟାଇମରେ ମିଳିବ। ଆତ୍ମବିଶ୍ୱାସ। ନିଜ ଉପରୁ କେବେ ବିଶ୍ୱାସ ହରାଅନି। ନିଜ ଉପରୁ ବିଶ୍ୱାସ ହରାଇ ଦେଲେ ତୁମେ ଆଗକୁ ବଢ଼ିପାରିବ ନାହିଁ। ତେଣୁ ସବୁବେଳେ ନିଜ ଉପରେ ବିଶ୍ୱାସ ରଖ କି ମୁଁ ଏଇ କାମଟା କରିବି, ମୁଁ ଏଇ କାମଟା କଲେ ନିଶ୍ଚୟ ସକ୍ସେସ୍ ପାଇବି। ଏଇ ମନୋଭାବ ନେଇ ନିଜେ ଗୋଟେ କର୍ମ କର। ଜୀବନରେ ଅନ୍ୟମାନଙ୍କ କଥା ଭାବିଲେ ତୁମେ କେବେ ହେଲେ ଆଗକୁ ବଢ଼ିପାରିବ ନାହିଁ। ଯେତେବେଳେ ତୁମେ ଆଗକୁ ବଢ଼ିବ, ସେତେବେଳେ ବହୁତ ଲୋକ ବହୁତ କଥା କହିବେ। ତେଣୁ କାନକୁ ବନ୍ଦ କରିଦିଅ, ନିଜ ଲକ୍ଷ୍ୟ ଉପରେ ଫୋକସ୍ କର ଯଦି ଆଗକୁ ବଢ଼ିବାର ଅଛି। ଗୋଟେ ସମୟ ଆସିବ, ଗୋଟେ ସମୟ ଆସିବ, ତୁମକୁ ଲାଗିବ, ନାଇଁ, ମୋ କଷ୍ଟ, ମୋ ଦୁଃଖ ଆଜି ସୁଖରେ ପରିଣତ ହେଇଛି। କିନ୍ତୁ ସେଥିପାଇଁ ଦରକାର hard work, patience, self belief.